ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଚାଲିଲୁ ପୁରୀ। ଦେଖନ୍ତୁ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଡବଲ୍ ଟେକର୍ର ବସ୍ରେ ବସିବା ପାଇଁ। ଦେଖନ୍ତୁ, ମୁଁ ବି ବସିଗଲି, ମୋ ଇଚ୍ଛା ବି ପୂରଣ ହେଇଗଲା। ଚାଲନ୍ତୁ, ଯାଇକି ପହଞ୍ଚିଯିବା ପୁରୀ ଜଗନ୍ନାଥ ମନ୍ଦିରରେ। କିନ୍ତୁ ଆମେ ଆଗେ ଚାଲିଗଲୁ ଶିବ ମନ୍ଦିର। ଦେଖନ୍ତୁ, କେତେ ବଡ଼ ଶିବ ଦେଖିଲୁ, ସେଠି ପ୍ରଣାମ ବି କଲି। ତାପରେ ରାଧାକୃଷ୍ଣଙ୍କ ପାଖରେ ଯାଇକି ପହଞ୍ଚିଗଲି। ରାଧାକୃଷ୍ଣ ଝୁଲିଥିବାର ଦେଖନ୍ତୁ, ସିଏ ବି ଝୁଲୁଛନ୍ତି, ମୁଁ ବି ଝୁଲେଇଥିଲି। ତାପରେ ଆସି ପହଞ୍ଚିଗଲୁ ଏକ ଗୁମ୍ଫା ପାଖରେ। ସେଇଠି ନାଗମଣି ଗୁମ୍ଫା ଲେଖା ହେଇଛି। ସେଇ ଯେଉଁ ଛୋଟ ଛୋଟ ବିଳରେ ସେଠି ସାପ ହିଁ ବାହାରୁଛନ୍ତି, ତାଙ୍କୁ ବି ଦର୍ଶନ କଲୁ। ତାଙ୍କୁ ଦର୍ଶନ କରି ଆସି ପହଞ୍ଚିଗଲୁ ମାଛମାନଙ୍କ ପାଖରେ। ମାଛମାନେ ଦେଖନ୍ତୁ କେତେ ସୁନ୍ଦର ଖେଳୁଛନ୍ତି। ତାଙ୍କୁ ବି ଗୋଟେ ପଇସା ଦେଲି। ସେଠି ତାଙ୍କୁ ଦେଖିଲି। ତାଙ୍କୁ ଦେଖିକି ଆସିଲା ପରେ ମୋ ଝିଅ ବି ଟିକେ ଦେଖିଦେଲା। ଆସୁ ଆସୁ ପହଞ୍ଚିଗଲି ମନ୍ଦିର ଭିତରେ। ମନ୍ଦିର ଭିତରକୁ ପ୍ରବେଶ କଲାବେଳେ ଦେଖିଲି ସବୁ ବିଭିନ୍ନ ପ୍ରକାର ସବୁ ଅଛନ୍ତି, ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଅଛନ୍ତି। ଏଠି ନାରାୟଣଙ୍କ ମୂର୍ତ୍ତି ଅଛି। ସେଠୁ ନାରାୟଣଙ୍କ ମୂର୍ତ୍ତି ଦେଖିକି ଗଲି ପଦ୍ମ ଭାଇ କେଉଁଠି ଲେଖା ହେଇଛି, ପଢ଼ି ପାରିଲିନି। ତାପରେ ଚକ୍ର ଦେଖିଲି। ଏଠି ରଥ ଅଖ ଅଛି। ରଥ ଅଖ ପାଖରେ ସେଠି ବି ଟିକେ ପ୍ରଣାମ କଲି। ସେଠୁ ପ୍ରଣାମ କରିକି ଆସିଲୁ ଧୀରେ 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 ନିତ୍ୟାନନ୍ଦଙ୍କ ପାଖକୁ। ଶ୍ରୀ ଚୈତନ୍ୟ ମାନେ ସେଠି ସବୁ ଦେଖନ୍ତୁ ସେ କେମିତି ଅଛନ୍ତି। ତାଙ୍କୁ ସେଠି ବି ଟିକେ ପ୍ରଣାମ କଲି। ସେଠୁ ପ୍ରଣାମ କରିସାରିକି ଚାରିପିଟି ଟିକେ ମାନେ ଭ୍ରମଣ କଲି। ସେଠୁ ବୁଲିବାଲି କରିକି ଝିଅକୁ ବି ଟିକେ ବୁଲେଇଲି। ବୁଲେଇକି ସେଠୁ ଆସୁଛି। ଆସୁ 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 ପହଞ୍ଚିଗଲି ପୁରା ବଡ଼ ବାଘ ମୁହଁ ପାଖରେ। ଆଲୋ ଆଲୋ, ଦେଖିଲା ବେଳକୁ ବି ଡର ମାଡୁଛି ସେଠି। ତା ଭିତରକୁ ମୁଁ ଗଲି ଧୀରେ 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 ଧୀରେ। ସେଠି 108 ଶିବଲିଙ୍ଗ ଦେଖିଲି। ସେଠି ସମସ୍ତିକି ଧୀରେ ଧୀରେ ଗୋଟେ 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 ଫୁଲ ଦେଲି। ଫୁଲ ଦେଇକି ପ୍ରଣାମ କଲି ସମସ୍ତିକି। ଦେଖନ୍ତୁ, 108 ଚମ୍ପା ଫୁଲ, ଚମ୍ପା ଫୁଲ ଦେଲି ଗୋଟେ ଗୋଟେ ସବୁ ପ୍ରଭୁଙ୍କ ଉପରେ। ମସ୍ତକରେ ଗୋଟେ ଗୋଟେ ଚମ୍ପା ଫୁଲ ଦେଲି, ବେଲପତ୍ର ଦେଲି। ଦେଇକି ମୋ ଇଚ୍ଛାକୁ ପୂରଣ କଲି। ମୋର ବହୁତ ବଡ଼ ଇଚ୍ଛା ଥିଲା ସେଇ 108 ଲିଙ୍ଗ ଦେଖିବା ପାଇଁ। ଏବେ ମୁଁ ଷ୍ଟାର୍ଟ କଲି, ଫୁଲ ଦେବା ପାଇଁ ଷ୍ଟାର୍ଟ କଲି। ଗୋଟେ ଗୋଟେ ଫୁଲ ଦେଇ ଦେଇକି ସମସ୍ତଙ୍କୁ 108 ପ୍ରଭୁଙ୍କୁ ଦେଇକି ସମାପ୍ତ କରିଦେଲି। ସମାପ୍ତ କରିକି ବାହାରି ଆସିଲି। ଏବେ ଏବେ ମୁଁ ବି ଦେଇପାରିଲିନି, ଥକିଗଲି ଏତେ ଥର। ତାପରେ ମୋ ସ୍ୱାମୀ ଯାଇକି ସିଏ ମୋତେ ଟିକେ ସାହାଯ୍ୟ କଲେ। କହିଲେ, "ଦେ ଦେ, ମୁଁ ଦେଇଦେଉଛି, ତୁ ଦେଇପାରୁନୁ।" ସିଏ ତାପରେ ଆସିକି ସିଏ ବି ଟିକେ ଫୁଲ ଦେଇଦେଲେ। ଫୁଲ ଦେଇକି ଆମେ 108 ଶିବଙ୍କର ଫୁଲ ଦେଇକି ସମାପ୍ତ କରିଦେଲୁ। ତାପରେ ଝିଅ ଦେଖନ୍ତୁ ଶୋଇଯାଇଛି। ଶୋଇଯାଇକି କମଳା ଉପରେ ବୁଲୁଛି, ଧୀରେ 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 ବୁଲୁଛି। ବୁଲିବାଲିକି ଆସିବେ। ମୋର ବି ଫୁଲ ଦିଆ ସରିନି। ମୁଁ ଦେଉଛି, ଗୋଟେ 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 ଦେଉଛି। ଦେଇ ଦେଇକି ଆସି ଯିବି ଏବେ ବାହାରକୁ। ଯାଇ ତ ନାହିଁ, ଯିବି ବାହାରକୁ ଏବେ। ଦେଖନ୍ତୁ, ସମସ୍ତେ ବି ମୋ ଦେଖା ଦେଖି ସମସ୍ତେ ଆସିଲେ। ଆମେ ଯେତେବେଳେ ଆସିଲୁ, କେହି ନଥିଲେ। ତାପରେ ଧୀରେ ଧୀରେ ଆସିଲେ। ଏବେ ମୋ ସ୍ୱାମୀ ତାଙ୍କର ଗୋଟେ ଗୋଟେ ସିଏ ଦେଲେ, ଶିବଙ୍କୁ ସିଏ ଦେଲେ। କିନ୍ତୁ ତାଙ୍କର ଫାଷ୍ଟ ଫୁଲ ଖସି ପଡ଼ିଲା। ଠାକୁର ତାଙ୍କ ଫୁଲକୁ ଗ୍ରହଣ କଲେନି। କିନ୍ତୁ ସିଏ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଦେଇ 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 ସିଏ ଏବେ ଗୋଟେ ଗୋଟେ ଧୀରେ ଧୀରେ ସମସ୍ତିଙ୍କ ମସ୍ତକରେ ଫୁଲ ଦଉଛନ୍ତି। ଦେଇ ଦେଇକି ଝିଅକୁ କୁହାଗଲା, "ମାମା, ତୁ ଗୋଟେ ଫୁଲ ଦେ।" କିନ୍ତୁ ଝିଅ ଆସିଲାନି। ସେ ଜାଗାକୁ ମୁଁ କେବେ ଯାଇନଥିଲି। ଏଥର ଫାଷ୍ଟ ଟାଇମ୍ ପାଇଁ ପହିଲି ରଜରେ ଗଲି। ଆସନ୍ତୁ, ପୁରୀରେ ବି ସେଇ ମନ୍ଦିର ଅଛି, ଓମକାର ଶିବ ମନ୍ଦିର। ବହୁତ ବଢ଼ିଆ ଜାଗା, ବୁଲିବା ପାଇଁ ବହୁତ ସୁନ୍ଦର ଲାଗିବ। ଦେଖିବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ମନ ପୁରା ଥଣ୍ଡା ହେଇଯିବ, ଶାନ୍ତି ହେଇଯିବ, ବରଫ ହେଇଯିବ। ତାପରେ ଆମେ ଆସିକି ପହଞ୍ଚିଗଲୁ ଗୋଶାଳାରେ। ମୋ ସ୍ୱାମୀ ଦେଖନ୍ତୁ, ସିଏ ଟିକେ ଟିକେ ନଡ଼ା ତାଙ୍କୁ ଦେଉଛନ୍ତି। ମୁଁ ବି ଏପଟେ ଦେଉଛି, ସିଏ ବି ସେପଟେ ଦେଉଛନ୍ତି। ସେ ଗୋରୁମାନଙ୍କୁ ସେଇଠି ରଖିକି ସେବା କରାହେଉଛି। ବହୁତ ସୁନ୍ଦର ବି। ଗୋରୁ ଗୁଡ଼ା ପୁରା ଚିକିଣିଆ ହେଇଛନ୍ତି। ତାଙ୍କୁ ବି ବହୁତ ପରିଷ୍କାର କରିକି ରଖିଛନ୍ତି। ଆମେ ସେଠୁ ତାଙ୍କୁ ଗୋରୁମାନଙ୍କୁ ଦେଇ ଦୁଆକି ଆସିଲୁ। ତାଙ୍କୁ ବି ସେଠି ଜଣେ ବସିଥିଲେ, ସେ କହିଲେ, "ଗୋରୁମାନଙ୍କୁ ଏଇଠି ଦକ୍ଷିଣା ଦେଇକି ଯାଅ।" ସେଠି ମୁଁ ଗୋଟେ ଦକ୍ଷିଣା ଦେଲି। ଦକ୍ଷିଣା ଦେଇକି ଆସିକି ପହଞ୍ଚିଗଲି ଲକ୍ଷ୍ମୀ ନାରାୟଣଙ୍କ ପାଖରେ। ସେଠୁ ଲକ୍ଷ୍ମୀ ନାରାୟଣଙ୍କ ପାଖରୁ ସେଠି ଆଶୀର୍ବାଦ ଦେଲି, ନେଲି। ନେଇକି ମୁଁ ଏବେ ଚାଲିଲି ଧୀରେ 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 ମନ୍ଦିର ପରିକ୍ରମା ଲକ୍ଷ୍ମୀ ନାରାୟଣ କରୁଛି। ରାମ ସୀତା। ରାମ ସୀତା ନୁହେଁ, ଲକ୍ଷ୍ମୀ ନାରାୟଣ ରାମ ସୀତା। ମୋ ଝିଅ ଦେଖନ୍ତୁ, ପଇସା ସମସ୍ତଙ୍କୁ ନେଇ ଆସିକି ସେଇ ହୁଣ୍ଡିରେ ପକେଇ ଦଉଛି। ସେ ଯୋଉଠି ବି ପଇସା ପାଉଛି, ଆଣିକି ସେଇ ହୁଣ୍ଡିରେ ପକେଇ ଦଉଛି। ଦେଖନ୍ତୁ, ଏଠି ସବୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ରହିଛନ୍ତି। ମୁଁ ତ ଏଠି କେବେ ବି ଯାଇନଥିଲି, ଫାଷ୍ଟ ଟାଇମ୍ ପାଇଁ ଗଲି। ସବୁବେଳେ ଚାହେଁ ସମୁଦ୍ର ପାଖରୁ ପଳେଇ ଆସେ, କିନ୍ତୁ ଏଥର ଫାଷ୍ଟ ଟାଇମ୍ ପାଇଁ ସେଇଠିକି ଗଲି।